ବନସ୍ତରେ କୁକୁର ତା ପଛରେ ଭୁକି ଭୁକି ଗଲା। କୁକୁର ଯାଉଥିଲା ବନସ୍ତରେ ହାତୀ ତା ପଛରେ ଭୁକିବ ନା ଭୁକିବନି? ନା। କାଇଁ ଭୁକିବନି? କୁକୁର କାମ ଭୁକିବା, ହାତୀର ନୁହେଁ। ବାଃ, ଚମତ୍କାର। এইগুলা ট্যালেন্ট হওয়া দরকার। ঝুলি ঝুলি তুলো চালুଛୁ ଏମିତି ମନକୁ ନଉଛୁ କିଣି ମନ ମୋ କହୁଛି ଏଇ ନା ଖଟିକୁ ଆସିବେ ଭାଉଜ ରାଣୀ। ନମସ୍କାର, ଆପଣଙ୍କ ଶୁଭ ନା? ରଶ୍ମିତା ମଲ୍ଲିକ। କୋଉଠି ଆସିଛନ୍ତି? ରାଉରକେଲା। ଆଜି କଥା କଣ ପୁରା ରାଉରକେଲା ଆମର ଉଠିକି ପଳେଇ ଆସିଛନ୍ତି ନା କଣ? ରାଉରକେଲାରେ ହିଁ ଲାଷ୍ଟ ହେବେ ଆଉ। ଆଚ୍ଛା ଭାଉଜ ମତେ ଗୋଟେ କଥା କହିଲ, ହାତୀ ଯାଉଥିଲା ବନସ୍ତରେ କୁକୁର ତା ପଛରେ ଭୁକି ଭୁକି ଗଲା। କୁକୁର ଯାଉଥିଲା ବନସ୍ତରେ ହାତୀ ତା ପଛରେ ଭୁକିବ ନା ଭୁକିବନି? ନା। କାଇଁ ଭୁକିବନି? କୁକୁର କାମ ଭୁକିବା, ହାତୀର ନୁହେଁ। ବାଃ, ଚମତ୍କାର। এইগুলা ট্যালেন্ট হওয়া দরকার। আচ্ছা ভাউজ মতে কুহ, সিদ্ধার্থ টিভি নেটওয়ার্কর কেতটা চ্যানেল ଅଛି? 4ଟି। କଣ କଣ? ସିଦ୍ଧାନ୍ତ ମ୍ୟୁଜିକ୍, ସିଦ୍ଧାନ୍ତ ଭକ୍ତି, ସିଦ୍ଧାନ୍ତ ଟିଭି, ସିଦ୍ଧାନ୍ତ ଗୋଲ୍ଡ। ଏଇଠି ତ ଓଡିଆ ମାଡ ଖାଇଗଲା। ସିଦ୍ଧାର୍ଥ ଟିଭି ନେଟୱାର୍କର 3ଟି ଚ୍ୟାନେଲ ବର୍ତ୍ତମାନ ଆମ ଦର୍ଶକ ଦେଖି ପାରୁଛନ୍ତି। ସିଦ୍ଧାର୍ଥ ଭକ୍ତି, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ମ୍ୟୁଜିକ୍ ଆମର ୟୁଟ୍ୟୁବ ଚ୍ୟାନେଲ ଅଛି। ଓକେ, କୋଉ ଶୋଟା ଆପଣଙ୍କୁ ବେଶୀ ଭଲ ଲାଗେ? ସେଇ ସିରିଏଲ ଦେଖେ ମଙ୍ଗଳା କନ୍ୟା ଆଉ ସମ୍ପୂର୍ଣ୍ଣ ଲକ୍ଷ୍ମୀ। ଆମ ରାଉରକେଲାରେ କୋଉ ମିଠାଟା ଭଲ ଲାଗେ କହିଲ? ରାଉରକେଲା ତ ବେଶୀ ଫେମସ୍ ଅଛି ମଞ୍ଚୁରିଆନ। ମଞ୍ଚୁରିଆନ ଆଣିଛନ୍ତି ମୋ ପାଇଁ? ନା। ଜଣେ ଭାଉଜ କିନ୍ତୁ ଆଣିଥିଲେ, ମୁଁ ଖାଇଥିଲି, ମୋର ପେଟ ଭୁଲି ଯାଇଛି, ଆଉ ଦରକାର ନାହିଁ। ଆଣିଦେବେ ଆପଣ ନେକ୍ସଟ ଟାଇମ ଆସିଲେ ମୋ ପାଇଁ ଚିଲି ଚିକେନ ନେଇକି ଆସିବେ। ହଁ, ସେ ଚିକେନ କଷା ହିଁ ରାଉରକେଲା ଫେମସ୍। ଚିକେନ କଷା ନେଇକି ଆସିବେ। ବର୍ତ୍ତମାନ ଆମେ ଟିକେ ବସା ବାନ୍ଧିବା, ନାଚ ଗୀତର ତାଳେ ତାଳେ ହଜିଯିବା। ଦେଖିବି ମୁଁ ଟିକେ ଆପଣଙ୍କର ଚମତ୍କାର ନୃତ୍ୟ ଆଉ ଜମେଇ ଦେବି ଆପଣ